କୋଭିଡ୍ କଟକଣା ଭିତରେ ଅନୁଷ୍ଠିତ ହୋଇଛି ମେଡିକାଲ ପ୍ରବେଶିକା ପରୀକ୍ଷା। ରାଜ୍ୟର 7ଟି ସହରରେ 83 କେନ୍ଦ୍ରରେ ନିଟ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଆଜି ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ନିଟ୍ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 83ଟି କେନ୍ଦ୍ରରେ ପାଖାପାଖି 37,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ଭୁବନେଶ୍ୱରରେ ସର୍ବାଧିକ 31ଟି ପରୀକ୍ଷା କେନ୍ଦ୍ରରେ 15,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏହାସହ ଜେଇ ମେନ୍ ଭଳି ନିଟ୍ ପାଇଁ ପରୀକ୍ଷା କେନ୍ଦ୍ରରେ ମଧ୍ୟ ଆଇସୋଲେସନ ରୁମ୍ର ବ୍ୟବସ୍ଥା ଥିଲା। ଅସୁସ୍ଥ ଥିବା ପରୀକ୍ଷାର୍ଥୀମାନେ ସେଠାରେ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ପାଇଁ 2 ଜଣ ପରୀକ୍ଷା ନିୟନ୍ତ୍ରକ ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବା ପାଇଁ ବ୍ୟବସ୍ଥା ହୋଇଥିଲା। ଏହାସହ ଭୁବନେଶ୍ୱରରେ 31ଟି ପରୀକ୍ଷା କେନ୍ଦ୍ରରେ ସାମାଜିକ ଦୂରତା ମାନିବା ସହ ପରୀକ୍ଷା କେନ୍ଦ୍ର ଭିତରକୁ ଯିବା ସମୟରେ 1 ଫୁଟ ଦୂରତା ପାଇଁ ଗୋଲ୍ ବୁଲାଯାଇଥିଲା। ଏହାସହ ଗୋଟିଏ ପରୀକ୍ଷା କେନ୍ଦ୍ର ଭିତରେ 12ଟି ସିଟ୍ ରହିବାର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀମାନେ ହାତ ସାନିଟାଇଜ୍ କରିବା ସହ ମାସ୍କ ପିନ୍ଧି ପରୀକ୍ଷା ହଲ୍କୁ ଯିବା ସହ ପରୀକ୍ଷା ମଧ୍ୟ ଦେଇଥିଲେ। ତେବେ କୋଭିଡ୍ କଟକଣା ଭିତରେ ପରୀକ୍ଷା ଭଲ ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ। ଇନ୍ ଦିସ୍ ଏକ୍ଜାମ୍ ଯେଉଁଟା ହେଉଛି ଆଉ ଫୋର୍ଥ ଫିଫ୍ଥ ମନ୍ଥ ଆମେ ୱେଟ୍ କରିଥିଲୁ ନିଟ୍ ଏକ୍ଜାମ୍ ପାଇଁ। ଆମକୁ ଡକୁମେଣ୍ଟ ଦିଆଯାଇଥିଲା ନିଟ୍ ଏକ୍ଜାମ୍ ପାଇଁ, ମାସ୍କ, ଗ୍ଲୋଭ୍ ଆଉ ସାନିଟାଇଜର ହାତରେ ଧରିକି ଆସିବା ପାଇଁ, ଆଉ ସେଟା ଡିଷ୍ଟାନ୍ସ ରଖିବା ପାଇଁ କହୁଛନ୍ତି। ସେମିତି ଆମେ ବି ଏକ୍ଜାମ୍ ଦେବୁ ଆଉ ସେଠି ପାଳନ କରିବୁ ସେଇଭଳି। ନାଇଁ, କ୍ୱେଶ୍ଚିନ୍ ସବୁବେଳେ ନିଟ୍ର ହାର୍ଡ଼ ହେଇଥାଏ, ତ ସେଇଟା ପାଇଁ ପରିଶ୍ରମ ବୋଲେ ଆମର ଏକ୍ଜାମ୍ ସରିଲା ପରେ ଆମେ ଆସିଲୁ। ତାପରେ କରୋନା ପାଇଁ ତ କୋଚିଂ ନେଇ ହେଲାନି, ତ ଘରେ ବସିକି ଯେତିକି ପଢ଼ୁଛି ସେ ଗ୍ଲୋଭ୍ସ, ତାପରେ ସାନିଟାଇଜର ଅଣାହବ, ତାପରେ ମାସ୍କ ପିନ୍ଧିଥିବେ, ଆଉ ଡ୍ରେସ୍ କୋଡ୍ ବିଷୟରେ ବି କୁହାହେଇଥିଲା, ସିମ୍ପଲ ହେଇଥିବ ସେମିତି ସବୁ। ଅନ୍ୟପଟେ ନିଟ୍ ପରୀକ୍ଷାକୁ ଆଖି ଆଗରେ ରଖି ବନ୍ଦ କରାଯାଇଥିଲା ୟୁନିଟ୍ 1 ହାଟ। ଆଜି ଦିନ 11ଟାରୁ ସନ୍ଧ୍ୟା 5ଟା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। ପରୀକ୍ଷାର୍ଥୀମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ସେଥିପାଇଁ ପରୀକ୍ଷା କେନ୍ଦ୍ର ପାଖକୁ ପରୀକ୍ଷାର୍ଥୀମାନଙ୍କ ଛଡ଼ା ଆଉ କେହି ଆସିବେ ନାହିଁ ସେଥିପାଇଁ ବ୍ୟାରିକେଡ୍ ଲଗାଯାଇଥିଲା। ପରୀକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଆମେ ସ୍କୁଲ ତରଫରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯାହା ନିର୍ଦ୍ଦେଶ ଦିଆଯାଇଛି ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ଛାତ୍ରଛାତ୍ରୀମାନେ ନିଜ ଭିତରେ ସର୍ବନିମ୍ନ 6 ଫୁଟ ଦୂରତା ରକ୍ଷା କରିବେ, ସେମାନେ ନିଜ ନାକ ଓ ମୁହଁକୁ ଘୋଡ଼ାଇ ରଖିବେ, ମାସ୍କ ପିନ୍ଧିବା କମ୍ପଲସରି କରାଯାଇଛି, ତା ସହିତ ସେମାନେ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ନେଇକି ଯାଇପାରିବେ। ଏବଂ ସେମାନେ ପରୀକ୍ଷା ହେଲେ ଯଦି କିଛି ବି ତାଙ୍କର ଅସୁସ୍ଥତା ଫିଲ୍ କଲେ କି ଯାହା ବି କିଛି କଲେ ତା ପାଇଁ ବି ମେଡ଼ିକାଲ ବ୍ୟବସ୍ଥା ବି ରଖାଯାଇଛି। ଥର୍ମାଲ ସ୍କ୍ରିନିଂ ବି କରାଯାଉଛି ଏବଂ ଗେଟ୍ ପାଖରେ ସବୁକିଛି ଚେକ୍ କରାଇ ଛଡ଼ାଯାଉଛି। ସରକାରଙ୍କର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଆମେ ସବୁକିଛି ପାଳନ କରୁଛୁ। କୋଭିଡ୍ କଟକଣା ଭିତରେ ସରିଛି ପରୀକ୍ଷା, ତେବେ ନିୟମ ମାନିବା ସହ ପରୀକ୍ଷାରେ ଭଲ କରିଥିବା କଥା ପ୍ରତିକ୍ରିୟା ରଖିଛନ୍ତି ପରୀକ୍ଷାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।